ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାଉ। ହେଲେ ଡାକ୍ତର ଯଦି ପିଚାସ ସାଜିବେ ତେବେ ରୋଗୀ ଯିବେ କୁଆଡ଼େ? ଏହିପରି ଏକ ସାଙ୍ଘାତିକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନସ୍ଥ ମିଶ୍ର ନର୍ସିଂ ହୋମ୍ ନାମରେ। ସୂଚନା ଅନୁସାରେ ଔପଦା ଥାନା ଅଧୀନ ବାଙ୍ଗୁରୁ ଗ୍ରାମର ତାପସ କୁମାର ଭୂୟାଙ୍କ ପତ୍ନୀ ନମିତା ନାୟକ ପ୍ରସବ ଯନ୍ତ୍ରଣା ହେବାରୁ 21 ତାରିଖ ରାତିରେ ସୋର ଡାକ୍ତରଖାନାକୁ ଯାଇଥିଲେ। ହେଲେ ଯନ୍ତ୍ରଣା ଅତ୍ୟଧିକ ହେବାରୁ ମିଶ୍ର ନର୍ସିଂ ହୋମ୍କୁ ଯାଇଥିଲେ। ଡାକ୍ତର ଧୀରେନ୍ଦ୍ର ଷଡ଼ଙ୍ଗୀ ଅସ୍ତ୍ରୋପଚାର କରିଥିଲେ। ହେଲେ ଅସ୍ତ୍ରୋପଚାର ପରେ ରକ୍ତସ୍ରାବ ବନ୍ଦ ହୋଇନଥିଲା। ପରେ ଡାକ୍ତରଙ୍କ କହିବା ଅନୁସାରେ ପ୍ରଥମେ ବାଲେଶ୍ୱର ଡାକ୍ତରଖାନା ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କଟକ ଡାକ୍ତରଖାନା ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ପରିବାର ଲୋକଙ୍କ କହିବା ଅନୁସାରେ ଡାକ୍ତରଙ୍କ ଭୁଲ ଅସ୍ତ୍ରୋପଚାର ପାଇଁ ମୃତ ହୋଇଥିବା ଅଭିଯୋଗକାରୀ କନ୍ୟା ଶିଶୁର ଭବିଷ୍ୟତ ପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହ ସମ୍ପୃକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ମିଶ୍ର ନର୍ସିଂହୋମ୍ ଆଗରେ ଧାରଣାରେ ବସିଥିଲେ। ବାରମ୍ବାର ଏହି ନର୍ସିଂହୋମ୍ ନାମରେ ଅଭିଯୋଗ ଆସୁଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ କିପରି ଚୁପ୍ ରହି ବସିଛି ତାହା ହିଁ ବର୍ତ୍ତମାନର ବଡ଼ ପ୍ରଶ୍ନ। ଆପଣ ପରିଚୟ ଦେବେ? ମୋ ନାଁ ରବୀନ୍ଦ୍ର କୁମାର ଭୂୟାଁ, ଗ୍ରାମ ନାଁ ବାଙ୍ଗୁର। ଯେତେବେଳେ ସିଏ ହେଉଛି ଯେଉଁ ପୀଡ଼ିତାର ମୁଁ ଦୁଡ଼ୁସର ଲେଖା ହେବି। ଆମେ ଯେତେବେଳେ 21 ତାରିଖ ଦିନ ରାତିରେ ତାର ଡେଲିଭରି ପେନ୍ ହେଲା, ଡେଲିଭରି ପେନ୍ ହେଲା ପରେ ସେମାନେ କ'ଣ କଲେ, ରାତି 3 ଘଣ୍ଟା ଖଣ୍ଡେ ଟାଇମ୍ରେ ଆମ୍ବୁଲାନ୍ସରେ ସୁର ମେଡ଼ିକାଲ ନେଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିସନ୍ କରିଥିଲେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଡ଼ମିସନ୍ ହେଲା ପରେ ଯଦି ଡେଲିଭରି ତଳେ ନହେଲା, ସେମାନେ କ'ଣ କଲେ ନା ହେଉଛି ଷଡ଼ଙ୍ଗୀ ସାର୍ କହିଲେ ମୋର କ୍ଲିନିକ୍ ନେଇ ଆସ ପ୍ରାଇଭେଟ୍ରେ, ଆମେ ସିଜରିଂ ଦ୍ୱାରା ତାକୁ ଡେଲିଭରି କରାଇବା। ମୁଁ ସେଇ ସିଜରିଂ ଦ୍ୱାରା ଡେଲିଭରି କରାଇଲେ, ଡେଲିଭରି କରାଇବାରୁ କରାଇକି 2 ଘଣ୍ଟା ଖଣ୍ଡେ କୁଆଡ଼େ ପଳାଇଗଲେ, ଆଉ ସେଠି ଦେଖାଦେଲେନି। ତାପରେ ଅତ୍ୟଧିକ ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେଲା ପରେ ସେ କ'ଣ କଲେ ନା ନର୍ସକୁ ଡାକି ଡାକିଲେ, ନର୍ସ କୌଣସି ମୋତେ ଶୁଣିଲେନି, ସାର୍ ନାହାନ୍ତି, ଆମେ କ'ଣ କରିମୁ କ'ଣ କରିମୁ। ପୁଣି ତା କିଛି ସମୟ ପରେ ସାର୍ ଆସି ପହଞ୍ଚିଲେ, ଆସିଲା ବେଳକୁ ସେତେବେଳକୁ ପେସେଣ୍ଟର କଣ୍ଡିସନ୍ ପୁରା ଏକଦମ ଖରାପ ହୋଇଯାଇଛି। ତାପରେ ସେ ସାର୍ କ'ଣ କଲେ ନା ସେଠୁ ତାଙ୍କୁ ସଡ଼ନ୍ଲି ଧରିକି ବାଲେଶ୍ୱର ନିଜେ ରେଫର୍ କରିଦେଲେ, କଲେ ଏବଂ ନିଜେ ଗଲେ। ସେଠି ଯାଇକି କ'ଣ ଟ୍ରିଟମେଣ୍ଟ କଲେ, ସେଠି ଯେଉଁ 2 ଘଣ୍ଟା ଖଣ୍ଡେ ସେଠି ଅବହେଳା କରାଇଲେ, ଟ୍ରିଟମେଣ୍ଟ କରାଇଲେ, କରାଇକି ଏଠି ସେଇ ଯେଉଁ ଦେଖାଦେଖି କରାଇଲେ, କଲା ପରେ ସେଠି ଆହୁରି କଣ୍ଡିସନ୍ ଖରାପ। ତେଣୁ କ'ଣ କଲେ ପୁଣି ସେକେଣ୍ଡ ଟାଇମ୍ କଟକ ରେଫର୍ କଲେ। କଟକ ଯେଉଁ ରେଫର୍ କଲେ, କଟକର ଅଧା ବାଟରେ ତାର ଡେଥ୍ ହେଲା। ଡେଥ୍ ହେଲା ପରେ ଆମେ କ'ଣ କରିବୁ, ସେ ବହୁତ କାନ୍ଦୁଛନ୍ତି, କାନ୍ଦି କୁନ୍ଦାକି ରହିଛନ୍ତି। ଏବେ ଆମେ ଚାହୁଁଛୁ କ'ଣ ନା, ଯେଉଁ ଆମର ଛୋଟ ଛୁଆଟି ଜନ୍ମ ହୋଇଛି ତା'ର କ୍ଷତିପୂରଣ ଦିଆଯାଉ ଏବଂ ତା'ର ପରିବାରକୁ ନ୍ୟାୟ ଦିଆଯାଉ। ଯେଉଁ ଡକ୍ଟରମାନେ ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମମାନଙ୍କର ଦାବି। ଡାକ୍ତରଙ୍କ ମନମାନି ଯୋଗୁଁ ମରୁଛନ୍ତି ଜଣେ ପରେ ଜଣେ ବ୍ୟକ୍ତି। କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦଶ ନାହିଁ ପରି। ଡାକ୍ତର ବାରମ୍ବାର ଭୁଲ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ତାହା ବୟାନ କରୁଛି। ଏଠି ପ୍ରଶ୍ନ ଉଠେ, କାହାର ଛତ୍ର ଛାୟା ତଳେ ମିଶ୍ର ନର୍ସିଂହୋମ୍ର ଭବିଷ୍ୟତ? ଆଉ କେତେ ରୋଗୀ ମିଶ୍ର ଜାଲରେ ପଡ଼ି ମରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।